ଅସହ୍ୟ ତାପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା, ଶୁଖିଗଲାଣି ନଦୀ ଆଉ ନାଳ, ସେପଟେ ଗାଁରେ ବି ଅଚଳ ହୋଇପଡିଛି ନଳକୂପ, ପାନୀୟ ଜଳ ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଡିଗଣ ପଞ୍ଚାୟତର ବାସିନ୍ଦା। ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ପଞ୍ଚାୟତର ଆଡେଣୀଗଡ଼ରେ ପାନୀୟ ଜଳ ସମସ୍ୟା। ତିନି ନମ୍ବର ୱାର୍ଡ ଗୋଛାବରୀ ଗାଁରେ ପାଣି ବାଲ୍ଟିଏ ପାଇଁ ମହିଳାଙ୍କ ଲମ୍ବା ଲାଇନ। ଗାଁର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଶହେରୁ ଉର୍ଦ୍ଧ୍ୱ ପରିବାର। ସକାଳୁ ଯେ ସଞ୍ଜ ଯାଏଁ ଅପେକ୍ଷା କଲେ ମଧ୍ୟ ମିଳୁନି ପାଣି ବାଲ୍ଟିଏ। ସେହିପରି ଦୁଇ ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଅବସ୍ଥା ସମାନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70ରୁ ଅଧିକ ପରିବାର। ଦୀର୍ଘ ପାଞ୍ଚ ବର୍ଷ ହେଲା ଆଜ୍ଞା ବିରାଟ କାୟ ଟାଙ୍କି ତିଆରି ହେଇକି ରହିଛି, କିନ୍ତୁ ଆଜ୍ଞା ଦିନକ ପାଇଁ ଏହି ପାଣି ଟୋପାଟେ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେ ପାଞ୍ଚ ଖଣ୍ଡ ଗାଁର ଲୋକ ଏଇ ପାଣି ଟାଙ୍କିକି ବହୁତ ଆଶ୍ରା କରିଥିଲୁ, କିନ୍ତୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ପୋଖରୀ ଅଛି, ଯାହାଦ୍ୱାରା ସେଇ ପୋଖରୀ ପାଣି ପ୍ରାୟ ବ୍ୟବହାର କରିକି ଗାଧୁଆ ପାଧୁଆ ଭଲମନ୍ଦ ହେଉଛି, ଆଉ ଏବେ ବର୍ତ୍ତମାନଠୁ ପାଣି ଶୁଖିଲାଣି। ଆସୁଛନ୍ତି, କାମ କରୁଛନ୍ତି, ପାଇପ୍ ଲାଇନ୍ ସବୁ ଖଞ୍ଜି ଦେଉଛନ୍ତି, ଯାଉଛନ୍ତି, କିନ୍ତୁ ପାଣି ନାହିଁ, ତାହେଲେ କେମିତି ଚଳିବ ଆଜ୍ଞା? ଆମେ ଯାହା ଯାହା କିଲୋମିଟର ଦୂରରୁ ନୂଆ ସାହିର ବୋଲି ଆସୁଛନ୍ତି ସେମାନେ ଏଠୁ ପାଣି ନେବା ପାଇଁ, ସେମାନେ କେତେ ଅସୁବିଧାରେ ଚଳୁଛନ୍ତି, ତେଣୁକରି ଆମକୁ ନିହାତି ପାଣି ଦେବା ଦରକାର ଅଛି। ସମସ୍ୟା ଲାଗିଲାଣି, ଏଇ କାମ ହେଲାଣି 10 ବର୍ଷ ହେଲାଣି, ଆମକୁ ପାଣି ସମସ୍ୟା ଲାଗିଲାଣି 6-7 ବର୍ଷ ହେଲାଣି। ସୂତାଗଣ୍ଡା ଆଡେଡିଗଡ଼ ରାସ୍ତା ସାହି ସମେତ ଅନ୍ୟାନ୍ୟ ସାହିରେ ଲାଗି ରହିଛି ପାଣି ସମସ୍ୟା। 2009-10 ମସିହାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ, ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ ହିଁ ପଡ଼ି ରହିଛି କୋମାରେ। ସମ୍ପୃକ୍ତ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତେଇ ବିଲ୍ ଉଠାଇ ଚମ୍ପଟ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ତୁରନ୍ତ ଅକାମୀ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପାଣି ତ ଟାଙ୍କି କରାହେଇଛି ଆଜ୍ଞା, କିଛି ତାଙ୍କର ସୁବିଧା ବାଡ଼ି କିଛି ନାହିଁ ସରକାରଙ୍କର, ଆସୁଛନ୍ତି ଯାଉଛନ୍ତି, ଯିଏ ଖାଇବା କଥା ଖାଇ ଦେଉଛନ୍ତି, ଆଉ ଏଠି ଜିନୁଆ ସାହି ବୋଲି ଗୋଟେ ସାହି ଅଛି, ସିଏ ଆସୁଛନ୍ତି ମନ୍ଦିରରୁ ଗାଧୋଇକି ପାଣି ନେଇକି ଯିବେ ଆଜ୍ଞା। ଆମକୁ ସୁବିଧା କିଛି କରୁନାହାନ୍ତି, ଆମକୁ ସୁବିଧା କଲେ ବହୁତ ଖୁସି ହୁଅନ୍ତା ସିନା ସରକାରଙ୍କର। ଗୋଟେ ସୋର୍ସ ଡିଫେକ୍ଟ ହେଲା, ଆମେ ନୂଆ ସୋର୍ସ କରିକିରି ପାଇପ୍ କିଛି ଡ୍ୟାମେଜ୍ ଥିଲା, ନୂଆ ପାଇପ୍ ପକାଇଛୁ, ଆଉ ଗାଁ ଭିତରକୁ ଯେଉଁ କଂକ୍ରିଟ୍ ରୋଡ୍ କରି ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି, ଆମେ ତାକୁ ଠିକ୍ଠାକ୍ କରି ଟୋଟାଲ୍ ସିଷ୍ଟମ୍ଟାକୁ ଚଲେଇଛୁ। ପାଣି ଲାଗି ଛଟପଟ ହେଉଛନ୍ତି ଆଡେଡିଗଡ଼ ବାସିନ୍ଦା, ବର୍ଷ ପରେ ବର୍ଷ ବିତୁଥିଲେ ବି ପୂରଣ ହେଉନି ଦାବି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, News18 ଓଡ଼ିଆ। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ଦୁଇ ଦିନ ଧରି ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏ ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏ ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକ ସମୟରେ ଦୁଇ ଦେଶ ଭିତରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ମୋଦିଙ୍କର ଏ ଦୁଇଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ଜାରି କରାଯିବ ନାହିଁ। In this particular informal summit between Prime Minister Mr. Modi and President Mr. Xi Jinping of China, the main elements will be that there is going to be no set agenda for their talks. It is not that there is a long agenda through which the two leaders will work through. There will be no set agenda. They will be in a very informal setting, a friendly setting. କୁଶିନଗର ସ୍କୁଲ ବସ୍ ଦୁର୍ଘଟଣା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ଏ, ଏବିଏସ୍ଏ, ଏଆର୍ଟିଓ ଏବଂ ପିଟିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ତେବେ ଡିଭାଇନ୍ ସ୍କୁଲ ପରିଚାଳକଙ୍କର ବିରୋଧରେ ମାମଲା ରୁଜୁ ପରେ ତାଙ୍କୁ ଗିରଫ କରାଯାଇଛି। ଡିଭାଇନ୍ ସ୍କୁଲ ବିନା ପଞ୍ଜୀକରଣରେ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ସ୍କୁଲ ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସ୍କୁଲ ପିଲାଙ୍କୁ ନେଇ ରେଲୱେ କ୍ରସିଂ ପାର କରୁଥିବା ଭ୍ୟାନ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଏ ମର୍ମନ୍ତୁତ ଦୁର୍ଘଟଣାରେ 13 ଜଣ ସ୍କୁଲ ପିଲାଙ୍କର ମୃତ୍ୟୁ ହେଲା। ଦୁର୍ଘଟଣା ଦୁଃଖରେ ଆଜି ଗୋରଖପୁର ମଣ୍ଡଳର ସମସ୍ତ ସ୍କୁଲ ବନ୍ଦ ରହିଛି। ବୁଲେଟିନ୍ କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।